ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଆସିଲା ମଧ୍ୟପ୍ରଦେଶର ବେଲଗାମ ବାଘ। ଦୁଇଟି ବାଘ ଛୁଆକୁ ମାରି ଖାଇଥିବା ପୁରୁଷ ମହାବଳକୁ ଓଡ଼ିଶା ପଠାଇ ଚିନ୍ତାମୁକ୍ତ ହୋଇଛନ୍ତି ମଧ୍ୟପ୍ରଦେଶ ମଣ୍ଡଲାସ୍ଥିତ କାହ୍ନା ବ୍ରାଘ୍ୟ ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ। ବିଭିନ୍ନ ପର୍ଯ୍ୟାୟରେ ମଧ୍ୟପ୍ରଦେଶରୁ 6ଟି ବାଘ ଆସିଥାନ୍ତା। କାହ୍ନା ପ୍ରକଳ୍ପରେ ଗୋଟିଏ ପୁରୁଷ ମହାବଳ ଅଧିକ ହିଂସ୍ର ହେଉଥିବାରୁ ପ୍ରାଥମିକ ପର୍ଯ୍ୟାୟରେ ତାକୁ ସାତକୋଶିଆ ଅଭୟାରଣ୍ୟ ପଠାଇ ଦିଆଯାଇଥିବା କହିଛନ୍ତି କାହ୍ନା ପ୍ରକଳ୍ପର ମୁଖ୍ୟ ବନ ସଂରକ୍ଷକ। ସ୍ୱତନ୍ତ୍ର ଗାଡ଼ି ଜରିଆରେ ବାଘକୁ ସଡ଼କ ପଥରେ ଅଣାଯାଇ ସାତକୋଶିଆରେ ଛଡ଼ାଯାଇଛି। ମଧ୍ୟପ୍ରଦେଶରେ କମିଲା, ଓଡ଼ିଶାରେ ବଢ଼ିଲା, ତଥାପି ମଧ୍ୟପ୍ରଦେଶ ଖୁସି ଆଉ ଓଡ଼ିଶା ବି, କାରଣ ମଧ୍ୟପ୍ରଦେଶରୁ ଅଣାଯାଇଥିବା ମହାବଳ ଅଧିକ ହିଂସ୍ର। ଏମିତିକି ସେଠାକାର ଅଭୟାରଣ୍ୟ ଭିତରେ ସେ ଦୁଇଟି ବାଘ ଛୁଆଙ୍କୁ ମାରି ଖାଇବା ସହିତ କେତେକ ବାଘଙ୍କୁ ଆକ୍ରମଣ କରି ଖଣ୍ଡିଆ ଖବରା କରିଥିଲା। ଗୁରୁବାର ମଣ୍ଡଳା କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ସେହି ପୁରୁଷ ବାଘକୁ ସଡ଼କ ପଥରେ ଆଣି ଛଡ଼ାଯାଇଛି ଅନୁଗୁଳର ସାତକୋଶିଆ ଅଭୟାରଣ୍ୟରେ। କାହ୍ନା ବ୍ୟାଘ୍ର ପ୍ରକଳ୍ପ ଅଧିକାରୀ କହିଛନ୍ତି ଓଡ଼ିଶା ପଠାଯାଇଥିବା ମହାବଳ ବାଘର ନାଁ MV2। ସେ ଏତେ ହିଂସ୍ର ଯେ ତାକୁ ନେଇ ପ୍ରକଳ୍ପ କର୍ତ୍ତୃପକ୍ଷ ଚିନ୍ତାରେ ଥିଲେ। ପ୍ରଥମେ ବାଘକୁ ଟ୍ରାଙ୍କୁଲାଇଜର ଦେଇ ଅଚେତ କରିବା ପରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ଓଡ଼ିଶା ପଠାଯାଇଛି। ये ट्रांजिएंट मेल था, इसके अलावा कुछ इसके कॉन्फ्लिक्ट्स भी वहां हो रहे थे। इसने अभी रिसेंटली T31 के दो बच्चों को भी मार दिया था, फिर T31 और दूसरे टाइगर्स के साथ भी इसके कुछ झड़प हुई। तो ऐसे में संभावना ये थी या तो ये टाइगर या दूसरों के लिए खतरा था, तो इसलिए निर्णय लिया गया कि इस टाइगर को हम उड़ीसा भेज दें। हमारे गोटे टीम सातकोशिया जाए, डॉक्टर हमारे SAF हमारे स्टाफ मैंने वाइल्ड लाइफ इंस्टीट्यूट ऑफ इंडिया साइंटिस्ट मैंने जाए से बाघ चिन्हट कर ट्रांकुलाइज कर भल कर ट्रेटिंग कर ସ୍ପେଶିଆଲ ଗାଡ଼ି ଏଇଟା ଗୋଟେ ଅଛି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟରେ, ଯେଉଁ ତା'ର ତାପମାନ ନିୟନ୍ତ୍ରଣ କରାହେଉଛି, ୱାଟର ସ୍ପ୍ରେ କରାହୋଇପାରିବ, ଏବଂ ସେହି ଗାଡ଼ିରେ ବାଘକୁ ସ୍ଥାନାନ୍ତରିତ କରାଗଲା। କାହ୍ନା ବ୍ୟାଘ୍ର ପ୍ରକଳ୍ପ ଅଧିକାରୀଙ୍କ ସୂଚନା ଅନୁସାରେ ସାତକୋଶିଆ ଯାଇଥିବା ମହାବଳର ଗତିବିଧିକୁ ଅନୁଧ୍ୟାନ କରାଯିବ। ସେଠାରେ ଯଦି ମହାବଳ ଠିକ୍ ଭାବରେ ବିଚରଣ କଲା ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ବାଘ ପଠାଯିବ। ଓଡ଼ିଶାକୁ ମିଳିଲା ବେଲଗାମ ବାଘ, ତଥାପି ଖୁସି ହୋଇଛନ୍ତି ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ, କାରଣ ଏହାଦ୍ୱାରା ରାଜ୍ୟରେ ବାଘ ସଂଖ୍ୟା ବଢ଼ିବ ବୋଲି ସେ କହିଛନ୍ତି। ତ ୱି ଆର୍ ହୋପ୍ଫୁଲ୍ କି ଡେଫିନେଟ୍ଲି ହମାରା ଯୋ ନମ୍ବର ଥା 40 ଯୋ କି NTCA ବି ଉସକୋ କମ୍ ବତା ରହେ ଥେ, ଓ ବୋଲତେ ଥେ ଥୋଡ଼ା ଆପକା ଶାୟଦ 32 କେ ଆସପାସ ହୋଗା, ତୋ ମୁଝେ ଲଗତା ହେ କି ଶାୟଦ 40 ସେ ବି ଜ୍ୟାଦା ହମାରା ହୋନା ଚାହିଏ। ସାତକୋଶିଆରେ ଅଧିକ ବାଘଙ୍କୁ ରଖାଯିବା ନେଇ ଅଭୟାରଣ୍ୟ କର୍ତ୍ତୃପକ୍ଷ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଏନକ୍ଲୋଜର ତ କରାଯାଇଛି, ସ୍ୱାଧୀନ ବିଚରଣ ପାଇଁ ଆଖପାଖ ଅଞ୍ଚଳରୁ ଜନବସତି ମଧ୍ୟ ହଟାଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ମଧ୍ୟପ୍ରଦେଶ କାହ୍ନା ବ୍ରାଘ୍ୟ ସଂରକ୍ଷଣ ପ୍ରକଳ୍ପରୁ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଛି ମହାବଳ ବାଘ, ଯାହାର ନାଁ MV2। ଏବେ ଦେଖନ୍ତୁ କାହ୍ନା ବ୍ରାଘ୍ୟ ପ୍ରକଳ୍ପ ଭିତରେ କିଭଳି ମହାବଳ ବାଘକୁ କାବୁ କରାଯାଇଥିଲା, ଭଲ କରି ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ। ବନ ଅଧିକାରୀ, ବିଶେଷଜ୍ଞ ଏବଂ ପ୍ରାଣୀ ଚିକିତ୍ସକଙ୍କୁ ନେଇ ଏକ ଦଳ ପ୍ରଥମେ ମହାବଳ ବାଘକୁ ଠାବ କରିଥିଲେ। ହାତୀ ପିଠିରେ ବସି ବାଘ ବୁଲୁଥିବା ଅଞ୍ଚଳରେ ପହଞ୍ଚିଥିଲେ। ପରେ ସେମାନେ ମହାବଳକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ମହାବଳ ଅଚେତ ହେବା ପରେ ପ୍ରାଣୀ ଚିକିତ୍ସକ ଦଳ ତା'ର ଚିକିତ୍ସା କରିଥିଲେ। ବାଘର ଶରୀର ମାପ କରାଯାଇଥିଲା, ତା'ପରେ ତାକୁ ଅଧିକ ନିଶ୍ଚେତକ ଦିଆଯାଇ ଏକ ସ୍ୱତନ୍ତ୍ର ଗାଡ଼ି ଭିତରକୁ ନିଆଯାଇଥିଲା। ଦୀର୍ଘ ସମୟର ଏହି ପ୍ରକ୍ରିୟା ଅନ୍ତ ଘଟିଥିଲା ଯେତେବେଳେ ମହାବଳ ସମ୍ପୂର୍ଣ୍ଣ ଭାବେ ବନ୍ଦୀ ହେଲା ସ୍ୱତନ୍ତ୍ର ଗାଡ଼ି ଭିତରେ। ତା'ପରେ ଗାଡ଼ି ସଡ଼କ ପଥରେ ଛତିଶଗଡ଼, ରାୟପୁର, ସମ୍ବଲପୁର ଦେଇ ପହଞ୍ଚିଥିଲା ଅନୁଗୁଳର ସାତକୋଶିଆ ଅଭୟାରଣ୍ୟରେ।